ब्रेक परे ओडिसा प्राइम बुलेटिन को पुनि थरे स्वागत। आज बलांगीर महिला कांग्रेस कमिटी जिलापालक कार्यालय सम्मुखें धारणा देवास आंदोलन को लाइछंती, जहाद्वारा आज महिला कांग्रेस कमिटर नेत्री नलिनी साहू के नेतृत्व में शताधिक महिला कांग्रेस कर्मी सामिल होता और पीएचडी जनस्वास्थ्य विभाग अपरागता को स्लोगान दे आंदोलन करते, जो नियमित पानी समस्या मुख्यतः बलांगीर रही। बलांगीर सहर या सब पानी टांकी गुड़िक अचल अवस्था पड़ी और जनसाधारण से नहीं असुविधार सम्मुखीन होती, बारंबार दावी कर समस्या गुड़िक जनवा सत्वे सुचारू रूपे कार्यकारी पार नहीं, तेज जदि जनस्वास्थ्य विभाग यार यथाशीघ्र समाधान न करती तेज आंदोलन को तीव्रतर हो धमक दी। जिला सांबादिक संघ पक्षर गणमाध्यम कर्मचारी प्रथा महापात्र वियोगे एक शोकसभा अनुषित होती, अवसर में स्वर्गत महापात्र अमर आत्मार सद्गति निम्ते नीरव प्रार्थना कर सभार एक आलोचना चक्र अनुषित होता। ए जिलार आईन श्रृंखला परिस्थिति विपर्यास्त हो पड़ता नहीं पुलिस महानिर्देशक को भेटी अवगत कराइबा निष्पत्ति नियाजी, से मृतक पर आर्थिक सहायता जगैदे मुख्यमंत्री निकट में दावी करने को स्थिर कर हत्याकारी कठोर दंड देवा दावी। शोकसभा संघर सभापति हरिनारायण पूजारी, उपसभापति बलराम मिश्र, साधारण संपादक शिशिरकांत शतपथी प्रमुख मंचासीन थे। कटक जिला निश्चिंत कुल ब्लॉक पंचायत प्रहलाद महाविद्यालय वार्षिक उत्सव अनुष्ठित होती, कलेजर अध्यक्ष स्वाधीनानंद पीड़ा अध्यक्षतार एद्घाटक मुख्य अतिथि भाव में उच्चशिक्षा मंत्री अनंत दास, स्वास्थ्य आईन मंत्री प्रताप जेना, बांकी विधायक प्रभात कुमार त्रिपाठी, चलचित्र अभिनेता सब्यसाची अभिनेत्री लीना, ब्लक अध्यक्ष सबिता ओझा, जिला परिषद सभ्य सबिता सामल समेत बहु व्यक्ति उपस्थित रही श्रृंखलार सह समाज एक मार्गदर्शक जहाद्वारा पिलाने निजर परिचय सृष्टि करेंगे अतिथि मैंने। अवसर में निश्चिंत कोईल बजार ठार प्रभात पुरुष विजु पट्टनायक प्रतिमूर्ति में माल्यार्पण कर श्रद्धांजलि अर्पण कर। देखु बीजेपी जा सारे कि से ओडिशा रे कौनसी प्रकार स्थित आउर रिजल्ट भल करने जाऊना से दृष्टिकोण से माने सीबीआई को गोटे राजनैतिक अस्त्र भाव में व्यवहार करने चाहते, जो कि निर्वाचन पूर्वर अल्प किसी दिन अच्छी निर्वाचन किसी दिन पूर्वर से माने एपरी गोटे कार्य करने जाती। आज लोकों मन भितर अनेक प्रश्न दीर्घ दिन धरिकी चिटफंड कथा उठी एते दिन धरिकी काहीकि सेमाने सीबीआई तदंत कार्य को सारू नाहंती एवं जो माने प्रकृतर दोषी तांको विरुद्ध आज पर्यंत काहीकि कार्यानुष्ठान ग्रहण करा जीवा सरी नाही। दिनिकिया बौद्ध जिला गस्तरे राज्यपाल प्रोफेसर श्री गणेश लाल आज से बौद्ध में पहुंची स्थानीय सर्किट हाउस ठार एक जिला स्तरीय समीक्षा बैठक में जोगदे जिले में कार्यकारी होता विभिन्न उन्नयनमूलक कार्य समीक्षा करते। समीक्षा बैठक में जिलापाल सिद्धांशु कुमार राउत, आरक्षी अधीक्षक सुधांशु कुमार मिश्र समेत जिला स्तरीय विभिन्न विभाग अधिकारी माने योगदान देते। कलाहांडी जिला केसींगा ब्लॉक अंतर्गत बालसी जवाहर उच्च विद्यापीठ में प्रधान शिक्षक अभय कुमार देवता नेतृत्व में 29वां वार्षिक क्रीड़ा प्रतियोगिता अनुष्ठित होती। मुख्य अतिथि स्कूल प्रतिष्ठाता महेन्द्र साहू उपस्थित थी बेले हिंदी शिक्षक जयचंद्र भोई मंच परिचालना करते। कार्यक्रम जितेन्द्र बिर्धा जिला स्तरीय को उत्तीर्ण होती प्रधान शिक्षक धन्यवाद जनते। खेल शिक्षक कैवल्य साहू, रवींद्र दिस्कित, हेमंत पड़ाई, सोनाली मिश्र तथा पुरातन छात्र छात्री उपस्थित थे। उपएस राज्य संघर आह्वान क्रमे सर्वशिक्षा अभियान बलांगीर कार्यालय समस्त कर्मचारी दुई दिन धरी कला ब्याच लगे कार्यालय कार्य करेंगे। राज्य संघर आह्वान क्रमे 4 तारीख ठार भुवनेश्वर लयर पीएमजी अनिर्दिष्ट काल धारण में बसवे चाकरी नियमित कराइबा सरकार दृष्टि आकर्षण करते दीर्घ 20 वर्ष है सरकार से कथा शुणुना। शिक्षा विभाग से दिनराती परिश्रम कर सुचारू रूपे कार्य संपादन कर आगामी दिन में सरकार जदि से कथा न शुणती तेज आंदोलन को आहरी तीव्रतर हो चेतावनी देते। आम राज्य संघर आह्वान क्रमे आम 1 तारीख आउ 2 तारीख दुई दिन पड़ावित बंद पिंधिकी आम कार्यालय कार्य करूँ मान टोकन स्टाइल जनब सरकार को 4 तारीख आम लोअर पीएमजी आम राज्य संघर आह्वान क्रमे आम समस्त जाठी धारण में बस अनिर्दिष्ट काल पर्यटन क्या दावी क्या आम मुख्य दावी है दीर्घ 20 वर्ष है आम शिक्षा समस्त कार्यक्रम सुचारू रूपे तुलाऊ कि कौन सी आम दावी प्रति सरकार कर्णपात करना आज पर्यंत आम गोटे दावी है रेगुलाइजेशन करने चाकर नियमितकरण तार प्रति सरकार कौन सी कर्णपात करना से दावीटा आम सरकार को अनुरोध करने चाहिए जे जिते शीघ्र हम ये दावी को आम पूरण कले आम आउ
ଉତ୍ସାହର ସହିତ ଶିକ୍ଷା ବିଭାଗର ସମସ୍ତ କାର୍ଯ୍ୟ କାର୍ଯ୍ୟକ୍ରମ କରିପାରିବ ବୋଲି ମୁଁ ଜଣାଇବା ପାଇଁ ଚାହୁଁଛି। କେନ୍ଦୁଝର ଜିଲ୍ଲା ହଳଦିଆଗୁଣାଠାରେ ଥିବା ଏଏମ୍ସି ପ୍ଲାଣ୍ଟ ଆଗରେ ଏଆଇଟିୟୁସି ପକ୍ଷରୁ ଆଠ ଦଫା ଦାବି ନେଇ ଶତାଧିକ ଶ୍ରମିକ ଆନ୍ଦୋଳନ କରୁଛନ୍ତି। ଦୀର୍ଘଦିନ ହେବ ପ୍ଲାଣ୍ଟରେ ଶ୍ରମିକମାନଙ୍କୁ ବେଆଇନ ଭାବରେ ଛଟେଇ କରୁଥିବା ସହ ପ୍ଲାଣ୍ଟରେ କାମ କରୁଥିବା ଶ୍ରମିକମାନଙ୍କୁ କିଛି ସୁରକ୍ଷା ଉପକରଣ ଦେଉନଥିବା ସହ ଶ୍ରମିକମାନଙ୍କ ପାଇଁ ବିଶ୍ରାମ ଗୃହଟିଏ ମଧ୍ୟ ନାହିଁ। ତେବେ ଏଭଳି ଆଠ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକମାନେ। ଆଜି ଯେଉଁ ଆମର ଆଠ ଦଫା ଦାବିକୁ ନେଇକି ଆମେ ଆଜି ଯେଉଁ ଷ୍ଟ୍ରାଇକ୍ରେ ଓହ୍ଲାଇଛୁ, ଆମେ ଅନେକ ଥର କମ୍ପାନୀ ସହିତ ଆଲୋଚନା କରିଛୁ, ଲିଖିତ ଆକାରରେ ତାଙ୍କୁ ଜଣାଇଛୁ। ତାପରେ ମଧ୍ୟ ଏ କମ୍ପାନୀ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଯେଉଁଟାକି ସାଧାରଣ, ଯେଉଁଟା ଆଇନ ଭିତରେ ଅଛି, ଯେଉଁଟା ଶ୍ରମ ଆଇନ ଭିତରେ ଅଛି, ଆମେ ତାଠୁ ଆଗକୁ ଯାଇକରି କିଛି ଆମେ ମାଗୁନୁ। ଯେଉଁଟା ଶ୍ରମ ଆଇନ ଭିତରେ ଅଛି, ସେ ଶ୍ରମ ଆଇନ ଭିତରେ ଥିବା ଜିନିଷଗୁଡ଼ିକୁ ମଧ୍ୟ କମ୍ପାନୀ ଆଜି ଠକି ଠକି ଚାଲିଛି ବା ଲୋକମାନଙ୍କୁ ଦେଉନାହିଁ। ସାର୍, ଏଇଟା ହେଉଛି ଆମର ଯେଉଁଟା ପୁରୁଣା ଦାବି ସବୁ ରହିଥିଲା, ଆଠଟି ଦାବି ନେଇକି ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଯେମିତି ପ୍ରଥମରେ ଆମର ଯେଉଁ ମିନିମମ୍ ୱେଜେସ୍, ଯେଉଁ ମିନିମମ୍ ଦରମା ଯେଉଁ ସରକାର ଲାଗୁ କରିଛନ୍ତି 280 ଟଙ୍କା, ଅକ୍ଟୋବର 30ରେ ଲାଗୁ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଆମର କମ୍ପାନୀରେ ଦିଆଯାଇନାହିଁ ବା ଲାଗୁ ହୋଇନାହିଁ। ତାପରେ ଆମର ଯେଉଁ ଶ୍ରମିକ ଭାଇମାନେ ରହିଛନ୍ତି, ବିଭିନ୍ନ କଣ୍ଟ୍ରାକ୍ଟରରେ କାମ କରୁଛନ୍ତି, ମନ ଇଚ୍ଛା ସେମାନଙ୍କୁ ଛଟେଇ କରି ଦିଆଯାଉଛି, ଆଉ ଛଟେଇ କଲା ପରେ ସେମାନଙ୍କୁ ପୁନଃନିଯୁକ୍ତି ମଧ୍ୟ ଦିଆଯାଉନାହିଁ। ଏତେ ଦୂରଦୂରାନ୍ତରୁ ଆସୁଛନ୍ତି, ଆଉ ଆମର ଏଠାରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ବିଭିନ୍ନ ଧୂଳି ଧୂଆଁ ଖାଉଛନ୍ତି, କିନ୍ତୁ ତାଙ୍କର ଯେଉଁ ଗୁଡ଼ ସାବୁନ ମିଳିବା କଥା, ସେ ଗୁଡ଼ ସାବୁନ ମଧ୍ୟ ଦିଆଯାଉନି ବାର ବାର କହିବା ସତ୍ତ୍ୱେ ବି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକରେ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଦ୍ୱାରା ଉଜ୍ଜଳା ସ୍ୱାଭିମାନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଜୟ ମହାକୁର, ଉଷା କୁମାରୀ, ରୁଦ୍ର ମହଲା, ଗାୟତ୍ରୀ ପାଣିଗ୍ରାହୀ, କିଶୋର ହୋତା, ଆନନ୍ଦ ବାରିକ, ନଳିନୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଉଜ୍ଜଳା ଯୋଜନା ବିଷୟରେ ଉପସ୍ଥିତ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ଭାରତ ସରକାରଙ୍କ ଉଜ୍ଜଳା ଯୋଜନାକୁ ପ୍ରଶଂସା କରିବା ସହିତ ସଭାରେ ଉପସ୍ଥିତ ମହିଳାମାନଙ୍କୁ ଗ୍ୟାସ୍ ବ୍ୟବହାର ଓ ସୁରକ୍ଷା ବିଷୟରେ ଅବଗତ କରାଇଥିଲେ। ଝୁମ୍ପୁଡ଼ି ଘର ଭିତରେ ଅଛନ୍ତି ଦିନ ମଜୁରିଆ ପୁଅ ସହିତ ବୁଢ଼ା ବୁଢ଼ୀ ଓ ତାଙ୍କ ବୋହୂ। ଓଳିଏ ଖାଇଲେ ଓଳିଏ ନାହିଁ, ଘରର କାନ ମଧ୍ୟ ଭାଙ୍ଗିଗଲାଣି। କ'ଣ ପାଇଁ ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ ଏମାନଙ୍କ ଉପରେ? ଏ ଖବର ପାଇଁ ଆମ ପ୍ରତିନିଧି ପରଶୁରାମ ମନ୍ତ୍ରୀ ଦିନ ମଜୁରିଆ ରବୀନ୍ଦ୍ରନାଥଙ୍କ ଝୁମ୍ପୁଡ଼ି ଘରେ ପହଞ୍ଚିଥିଲେ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ। ଇଏ ହେଉଛନ୍ତି ରବୀନ୍ଦ୍ର ଓ ତାଙ୍କ ପରିବାର, ଆଉ ପରିବାର କହିଲେ ଦିନ ମଜୁରିଆ ପୁଅ ସହିତ ବୁଢ଼ା ବୁଢ଼ୀ ଓ ତାଙ୍କ ବୋହୂ। ମୂଲ ମଜୁରୀ କରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ରବୀନ୍ଦ୍ରଙ୍କ ଦୁଃଖ କହିଲେ ନ ସରେ। ମୁଣ୍ଡ ଗୁଜିବାକୁ ଘରଟିଏ ନଥିବା ବେଳେ ଭଙ୍ଗା ଦଦରା କରି ବିତୁଛି ଏମାନଙ୍କର ଜୀବନ। ମୂଲ ମଜୁରୀ କରି ପରିବାର ଚଳାଉଥିବା ରବୀନ୍ଦ୍ରଙ୍କ ପକ୍ଷେ ଘରଟିଏ କରିବା ବି ସମ୍ଭବପର ନୁହେଁ। ଯେଉଁଦିନ କାମକୁ ଯାଆନ୍ତି ସେଦିନ ଚୁଲି ଜଳେ, ଆଉ ଯେଉଁଦିନ କାମ ନ ମିଳେ ସେଦିନ ପେଟରେ ଓଦାକନା ପକାଇ ସମସ୍ତେ ଉପବାସରେ ରୁହନ୍ତି। ଆଉ ଏଭଳି ପରିସ୍ଥିତିରେ ମୁଣ୍ଡ ଗୁଜିବାକୁ ଘରଟିଏ ପାଇଁ ବାରମ୍ବାର ସରପଞ୍ଚଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଆମ ପ୍ରତିନିଧିଙ୍କ ଆଗରେ କୋହଭରା କଣ୍ଠରେ କହିଛନ୍ତି ରବୀନ୍ଦ୍ର। ମୁଁ କ'ଣ ବାର୍ତ୍ତା ଦେବି, ମୁଁ ତ ଯେତେ ଗୁହାରି କଲେ ମୋ କଥା କେବେ ଶୁଣୁନାହାନ୍ତି। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ? ହଁ, କାହାକୁ କାହାକୁ ଆପଣ ଜଣାଇଛନ୍ତି? ମୁଁ ପ୍ରଥମେ ପ୍ରାଇମ୍ ମିନିଷ୍ଟର ପାଖକୁ ଗୋଟେ ଚିଠି ପଠାଇଥିଲି, ସେ ଚିଠି ପଠାଇଥିଲି ବ୍ଲକକୁ, ସେ ଇନକ୍ୱାରୀ ଆସିଲା ନାହିଁ। ଜିଲ୍ଲାପାଳଙ୍କୁ 2 ଥର ଜଣାଇଛି, ବିଡ଼ିଓଙ୍କ ପାଖକୁ 10 ଥର ବି ଯାଇଛି। ଆଗରୁ ଯେଉଁ ମୁରଲୀଧର ସ୍ୱାଇଁ ଥିଲେ ତାଙ୍କ ପାଖରୁ ମୁଁ ଯାଇ ଆସିଛି 90 ମସିହାରୁ, ଏପର୍ଯ୍ୟନ୍ତ ବି କୌଣସି ପାଇପାରୁନାହିଁ। ଆପଣ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କୁ ଜଣାଇ? ତାଙ୍କୁ ସମସ୍ତଙ୍କୁ ଜଣାଇଛି। ସରପଞ୍ଚ କ'ଣ କହିଛନ୍ତି? ସରପଞ୍ଚ କହନ୍ତି ହଁ ଆମେ ଚେଷ୍ଟା କରିବୁ, ଆପଣଙ୍କ ପାଇଁ ଚେଷ୍ଟା କରିବୁ। ବିଧାୟକ ପାଖକୁ ଯାଇଥିଲି, ବିଧାୟକ କହିଲେ ହଁ ଆମେ ଚେଷ୍ଟା କରିବୁ, କିନ୍ତୁ କେହି ଚେଷ୍ଟା କଲେ ନାହିଁ, କେହି ଦିନେ ଆସିଲେନି ଆମ ଦୁଆର ମୁଁ ଦେଖିବା ପାଇଁ। ଆମ ଗ୍ରାମର ସମସ୍ତ ଲୋକ ଭିତରେ ଇଏ ଲୋକଟି ଗୋଟେ ହଇରାଣରେ ଅଛି, ଘର କ'ଣ ପାଇପାରୁନି, ଏ କାନ୍ଥ ପଡ଼ି ସିଏ ବାହାରେ ବୁଲୁଛନ୍ତି, ଟୋଟାଲି ଘର କାନ୍ଥ ପଡ଼ିଯାଇଛି ଟୋଟାଲି ପୁରା। ମାନେ ସମସ୍ତଙ୍କ ଯାଇ ଖଣ୍ଡେ କୋଠା ଘର ପାଖରେ ଅଛି, କିନ୍ତୁ ଇଏ ଲୋକ ଟୋଟାଲି କୋଠା ଘର ନାହିଁ। ସେ ବି ଅନେକ ମାନେ ସମସ୍ତ ପାଖ ଗଲାଣି, ସବୁ ନେତା ମନ୍ତ୍ରୀ ପାଖ ଗଲାଣି, ହେଲେ ତାକୁ ମିଳିପାରୁନି। କ'ଣ ତୁମର ଘର ଅଛି, ତୁମେ ମିଛରେ କହୁଛ, ଏମିତି କ'ଣ ମିଳିପାରୁନି? ଆଉ ସରକାରଙ୍କର ଯେଉଁ ପ୍ରକାର ଅବହେଳା କାର୍ଯ୍ୟକ୍ରମ ତା ଭିତରେ ସେ ଏକ ପ୍ରକାର ମୁକସାକ୍ଷୀ। ଏପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟରୁ, ସରକାରୀ ସାହାଯ୍ୟରୁ ସେ ବଞ୍ଚିତ। ବହୁତ ଦୌଡ଼ାଦୌଡ଼ି କଲା ପରେ ବି ମୋ ପାଖକୁ ଯାଇଛନ୍ତି, ସେ ପ୍ରାଇମ୍ ମିନିଷ୍ଟର ପାଖକୁ ଚିଠି ଲେଖିବାରେ ମୁଁ ବି ତାଙ୍କୁ ସାହାଯ୍ୟ କରିଛି, ବିଭିନ୍ନ ପ୍ରକାର ଗ୍ରିଭାନ୍ସେସ୍କୁ ଯାଇଛନ୍ତି, କିନ୍ତୁ କୌଣସି ସୁଫଳ ତାଙ୍କୁ ମିଳିନି ଆଜି ପର୍ଯ୍ୟନ୍ତ। ତେବେ ରବୀନ୍ଦ୍ରଙ୍କ ଠାରୁ ତାଙ୍କ ଦୁଃଖଭରା କଥା ଶୁଣିବା ପରେ ଆମ ପ୍ରତିନିଧି ଭେଟିଥିଲେ ସ୍ଥାନୀୟ ସରପଞ୍ଚକୁ।
ତେବେ ନେଇ ସରପଞ୍ଚକୁ ଅବଗତ କରାଇବା ପରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ରବୀନ୍ଦ୍ର ଦାସ ସେ ଜଣେ ଯୋଗ୍ୟ ବ୍ୟକ୍ତି, କିନ୍ତୁ ତାଙ୍କର ଭୁଲବଶତଃ ଯେତେବେଳେ 2011 ସେନ୍ସସ୍ ହେଉଥିଲା, ଜନଗଣନା ହେଉଥିଲା, ତାଙ୍କର ସେତେବେଳେ ସେନ୍ସସ୍ରେ କମ୍ପ୍ୟୁଟର ଯେତେବେଳେ କମ୍ପ୍ୟୁଟରାଇଜ୍ କରାଯାଉଥିଲା ସେତେବେଳେ ତାଙ୍କ ନାଁଟାରେ 8-9 ପଡ଼ିଯାଇଛି, ଯେଉଁଥିପାଇଁ ସେ ଯେଉଁ ଇଲିଜିବୁଲ୍ ଲିଷ୍ଟରୁ ଆମର ଯେଉଁ ଇଲିଜିବୁଲ୍ ଲିଷ୍ଟ ସବୁ ପଞ୍ଚାୟତ କାନ୍ଥରେ ଲେଖା ହେଲା ତାଙ୍କ ନାଁଟା ବାଦ୍ ପଡ଼ିଥିଲା। ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ଯେଉଁ କ ଫର୍ମ, ଗ ଫର୍ମ, ଖ ଫର୍ମ ଯେଉଁ ପକାଇବାର ଆବେଦନ କରିବା ପାଇଁ ସମୟ ଥିଲା, ସେ ମଧ୍ୟ ଆବେଦନ କରିଛନ୍ତି ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ତାଙ୍କ ବିଷୟରେ ଅବଗତ କରାଯାଇଛି। ମାନ୍ୟବର ବିଧାୟକ ମଧ୍ୟ ତାଙ୍କ ପାଇଁ ବିଜୁ ପକ୍କା ଘର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେବେ ଗରିବ ଲୋକଙ୍କ ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ, କେତେ କ'ଣ ନାଁରେ ଘର ଦେବାକୁ ସରକାର କରିଥିବା ସେସବୁ ଯୋଜନା କୁଆଡ଼େ ଗଲା? ଆଉ ଏଠି ଭଙ୍ଗା ଚାଳ ଘରେ ପରିବାରକୁ ନେଇ ପ୍ରତିଦିନ ମୃତ୍ୟୁର ସାମ୍ନା କରୁଥିବା ରବୀନ୍ଦ୍ରନାଥ ଦାସ କ'ଣ ସେସବୁ ପାଇବା ପାଇଁ ଯୋଗ୍ୟ ନୁହେଁ? ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ରହୁଛୁ, ନମସ୍କାର।